ଭଗତ ସେ ଦିନେ ଭାଇ 400 ନେଇ ଚାଲନ ମୁଁ ତୁମକୁ ଦିନେ ଦସ୍ତ ଯେ ତୁମ ନି ଭିଡ଼ିଓ ଏଡିଟିଂ ଦେଖିଲେ ଦାସେ ନି ହେର ଟାଇପ୍ ଆପଣ ଯେ ଏଡିଟିଂ କରନେ ଶିଖୁଛୁ ତ ଯେବେ ଚ୍ୟାନେଲ ମନ ହେଲେ ଯେତେ ଚ୍ୟାନେଲ କୁ ସବସ୍କ୍ରାଇବ୍ କଲେ ଯେନ୍ ଭିଡ଼ିଓ କଥା ଲାଇକ୍ କରିଦେଉଛୁ ଏନ୍ ପ୍ୟାର ସହ କମେଣ୍ଟ କରିଦେଉଛୁ ହେନେ ଦୋସ୍ତ ତା ଆପଣ ସିଗ୍ନେ ଆଳ ଚାଲ ଆଡମିସନ ହେନେ ଦୋସ୍ତ ତା ତେ ଯେବେ ଷ୍ଟାର୍ଟିଂ ମତେ ଭିଡ଼ିଓ ଦେଖା ଦାସେ ନି ହେର ଟାଇପ୍ ମତ ଆପଣ ନି ଭିଡ଼ିଓ ଏଡିଟିଂ କରନେ ଶିଖୁଛୁ ହେନେ ତେ ଦୋସ୍ତ ତୁମକୁ ଯେ ଆଲାଟମିସନ ଜରୁରତ ପଡ଼ସେ ତ ଆଲାଟମିସନ ତୁମ ପ୍ଲେ ଷ୍ଟୋର ସେ ଡାଉନଲୋଡ଼ କରି ସକୁ ହେନେ ତୁ ଦୋସ୍ତ ଲାଇଟ୍ ମେସିନ୍ କଥା ଓପନ୍ କରୁଛୁ ଓପନ୍ ହୋଇନି ଦୋସ୍ତ ଟାଇମ୍ ଲାଗ୍ସି ଜରା ହେନି ତୁ ଦୋସ୍ତ ଯାତ୍ରା ବି ଜାଣ ନ୍ୟୁ ନ୍ୟୁ ଅଛେ ତ ଜରା ଜରା ସପୋର୍ଟ କରତା ରହ ହେନେ ଦୋସ୍ତ ତୁମ ରେ ବହୁତ ବହୁତ ଅଛି ଅଛା ଭିଡ଼ିଓ ଏଡିଟିଂ ଲେଖାର ଆଉତୁ ରହ ହେନି ତୁ ଯାହା ପ୍ଲସ୍ ଏନ୍ ଆଇକନ୍ ପର କ୍ଲିକ୍ କରୁଛୁ ଫିର୍ ବାଦ ମାନ ନୌସିଲା ସିଲେକ୍ଟ କରିଲେ ଫିର୍ ବାଦ ମା କ୍ରିଏଟିଭ୍ ପ୍ରୋଜେକ୍ଟ ପର କ୍ଲିକ୍ କରିଲେ ଯୋଉ ଫିର୍ ଯାହା ପ୍ଲସ୍ ଏନ୍ ଆଇକନ୍ ପର କ୍ଲିକ୍ କରୁଛୁ ଫିର୍ ମିଡ଼ିଆ ପର କ୍ଲିକ୍ କରୁଛୁ ମିଡ଼ିଆ ପର କ୍ଲିକ୍ କଲେ ମାଧ୍ୟମ ଦୋସ୍ତ ଯାହା ବି ଆପଣ ଏ କାଲକୁ ବନାଇ ଆଣିଛ ବନାଇଲେ ଯୋଉ ମତଲବ କାଇ ଛେ ଯେ ଦୋସ୍ତ ଆପଣ କରିଲେ ଯେ ହେନି ମତଲବ ଦୋସ୍ତ ଇନା ମାଛେ ଇଏ ୱାଲ ହେନି ତିନା ଗଜେ ଲିଲମ ମେ ଠିକ୍ ଛେ ଦୋସ୍ତ ଇନା ଗଜେ ଜରାସକ ନାନ କରଲ ଠିକ୍ ଛେ ହତ୍ର କରନେ ବାଦ ମୁଁ ଦୋସ୍ତ ଇଁ ଇନା ବାଲା ଆଇକନ୍ ପର କ୍ଲିକ୍ କରୁଛୁ ଫିର୍ ବାଦ ମେ ଏଡ଼ ଇଫେକ୍ଟ ପର ଫିର୍ ବାଦ ମେ ଯେ କ୍ରୋମା କି କରି ସର୍ଚିଂ କରଲେ ଯେ ଇଁ ଗ୍ରୀନ ଛେ ଇଁ ସଫେଦ ରଖଲେ ଯେ ଫିର୍ ବାଦ ମେ ଅଥର କରଣ ବାଦ ମୁଁ ଦୋସ୍ତ ଇଁ ରଖତି ଏରପର କ୍ଲିକ୍ କରୁଛୁ ଫିର୍ ବାଦ ମେ ଇଫେକ୍ଟ ପର ଫିର୍ ବାଦ ମେ ଏଡ଼ ଇଫେକ୍ଟ ପର ଫିର୍ ବାଦ ମା ଇଏ ୱାଲା ଆଇକନ୍ ଛେ ଇନା ଗଜେ ସିଲେକ୍ଟ କରଲେ ଯେ ଠିକ୍ ଛେ ଅଥର କରଣ ବାଦ ମୁଁ ଦୋସ୍ତ ଦେଖଲୁ ତୁମର ସାମ୍ନେ ପୁରୁ ମେ ଲାଇଭ୍ ପ୍ରୁଫ୍ ଦେଖାଡ଼ି ସେ ନି ତୁମକୁ ଯେ ସମଝମା ପଡ଼ସେ ଠିକ୍ ଛେ ଇଏ ଦେଖଲୁ ହେନି ଅଥର କରଣ ବାଦ ମୁଁ ଦୋସ୍ତ ନା ଗଜେ ଡବଲ କପି କରଲେ ଯେ ଡୁପ୍ଲିକେଟ୍ ଲେୟର ବନାଇଲେ ଯେ ଠିକ୍ ଛେ ସେ ଡୁପ୍ଲିକେଟ୍ ଲେୟର ବନାଇନେ ଏକ ମୋଟସ୍ ଛେ ତିନା ଗଜେ କାଇଁ ଏଥର ମୋଟସ୍ କରୁଛୁ ଠିକ୍ ଛେ ଏଥର ମୋଟସ୍ କରିଲେ ଯେ ହେନି ଯ ଏଥର କାଲ କରୁଛେ ତିନା ଗଜେ କାଇଁ ଏଥର ନାନ କରିଲେ ଯେ ହେନି ହଜର କରିନି ବାଦ ମୁଁ ଦୋସ୍ତ ଇଁ ରଖତି ଫିର୍ ବାଦ ମା ସବସେ ନିଚେ ଅଲଗା ପର କ୍ଲିକ୍ କରୁଛୁ ଫିର୍ ବାଦ ମା ଏଡ଼ ଇଫେକ୍ଟ ପର କ୍ଲିକ୍ କରୁଛୁ ଫିର୍ ବାଦ ମା ଏଡ଼ ଇଫେକ୍ଟ ପର ଫିର୍ ବାଦ ମା ହ୍ୟୁ ଥିଫ୍ଟ କରିନ୍ ଯେଉଁ ଅଛେ ଇଏ ସର୍ଚିଂ କରିନ୍ ଏନା ଗଜେ ଇଁ ସବସେ ପହିଲେ ଇଁ ପ୍ଲସ୍ ଆଇକନ୍ ଦେଇଦେଉଛୁ ଫିର୍ ବାଦ ମୁଁ ଇଁ ଏଣ୍ଡ ମା ଦେଇଦେଉଛୁ ଠିକ୍ ଛେ ଏଣ୍ଡ ମା ଅଟୋମେଟିକ୍ ଲାଗ୍ଦା ସେ ହେନି ଦେଖିଲୁ କତର ଗଜେ ତର କିଛି ଦେଖାଏ ହେନି ଦୋସ୍ତ ଇଁ ଫିର୍ ବାଦ ମୁଁ ଏଡ଼ ଇଫେକ୍ଟ ପର ଫିର୍ ବାଦ ମୁଁ ଇଁ ରଖତି ସ୍ପିନ୍ ନା ଅଛେ ତିନା ଗଜେ ସିଲେକ୍ଟ କରିଲେ ଯେଉଁ ହେନି ଏନା ଗଜେ କମ୍ କରିଲେ ଯେଉଁ ଦୁଇ ୟା ଚାର ରଖିଲେ ଯେଉଁ ହେନି ତୁ କତର ଗଜେବ ତର କିଛି ଦେଖାଇଛେ ଦୋସ୍ତ ହେନି ଫିର୍ ଇଁ ରଖତି ପ୍ଲସ୍ ଆଇକନ୍ ପର କ୍ଲିକ୍ କରୁଛୁ ଫିର୍ ମିଡ଼ିଆ ପର କ୍ଲିକ୍ କରୁଛୁ ପ୍ଲସ୍ ଆଇକନ୍ ପର ଫିର୍ ମିଡ଼ିଆ ପର ମିଡ଼ିଆ ପର କ୍ଲିକ୍ କରିଲେ ମଧ୍ୟ ଦୋସ୍ତ ଯାହା ବି ଆପଣ କହି ଦୁସର ୱାଲ ଅଛେ ନି ଯେଉଁ ସିଲେକ୍ଟ କରିଲେ ଯେଉଁ ଠିକ୍ ଛେ ଆପଣ ଦୁସର କରିନେ ୱାଲ ଅଛେ ଦୋସ୍ତ ଝିଅ ହେନି ତିନାନ୍ ଏରୁ ବି ବର୍ଡ଼ର ଡିମ କଷୁ କରନ କ୍ରମା କିକ୍ କରିନ୍ ହେ ଇଫେକ୍ଟ ଛେ ନି ହିନା ଗଜେ ଇଫେକ୍ଟର ଯେ ୟୁଜ୍ କରିଲେ ଯେଉଁ ଫିର୍ ବାଦ ମୁଁ ସଫେଦ ୱାଲ ରଖିଲେ ଯେଉଁ ଠିକ୍ ଛେ ଅତରେ ରଖନି ବାଦ ମୁଁ ଦୋସ୍ତ ନା ଗଜେ ଜରାସକ ନାନ କରିଲେ ଯେଉଁ ହେନି ଏଥିରେ ନାନ କରିନି ବାଦ ମୁଁ ଦୋସ୍ତ ଇନା ଗଜେ ସେ ନିଜ ସରକାଇଲେ ଯେଉଁ ହେନି ଦେଖିଲୁ ଦୋସ୍ତ ମୁଁ ତୁମକୁ ଯେ ପୁରା ଲାଇଭ୍ ପ୍ରୁଫ୍ ଦେଖାଇଲି ହେନି ଅଗର ତୁମକୁ ଯେ ନି ସମାଜମା ପଡ଼ିଛି ଦୋସ୍ତ ତୁମକୁ କମେଣ୍ଟ ବି କରି ସକୁଛୁ କହେନ ହେନି ଫିର୍ ହେରା ପର କ୍ଲିକ୍ କରୁଛୁ ଫିର୍ ବାଦ ମୁଁ ଇଫେକ୍ଟ ପର ଫିର୍ ବାଦ ମୁଁ ଏଡ଼ ଇଫେକ୍ଟ ପର ଠିକ୍ ଛେ ଏଡ଼ ଇଫେକ୍ଟ ପର କ୍ଲିକ୍ କରିନେ ବାଦ ମୁଁ ଦୋସ୍ତ ଚତ୍ ୱାଲା ସ୍ପିନ୍ ଛେ ନି ହିଁ ଖୋଜେ ୟୁଜ୍ କରିଲେ ଯେଉଁ ଇନା ଗଜେ କମ୍ କରିଲେ ଯେଉଁ ଠିକ୍ ଛେ ୟା ଦୁଇ ୟା ଚାର ତିନ ୟା କମ୍ କରିଲେ ଯେଉଁ ହେ ଉଲ୍ଟ ସାଇଡ଼୍ ମା ଫିର୍ ନିଖାନ ହେନି ହତ୍ର ତ ହେଇଯାଏ ହେନି ଦୋସ୍ତ ଫିର୍ ୟା ପ୍ଲସ୍ ଏନ୍ ଆଇକନ୍ ପର କ୍ଲିକ୍ କରୁଛୁ ଫିର୍ ମିଡ଼ିଆ ପର କ୍ଲିକ୍ କରୁଛୁ ମିଡ଼ିଆ ପର କ୍ଲିକ୍ କରିନେ ମଧ୍ୟ ଦୋସ୍ତ ଇଏ ୱାଲି ପି ଏନ୍ ଜି ଲିଲେ ଯେଉଁ ହେନି ଇଏ ୱାଲି ପି ଏନ୍ ଜି ଦୋସ୍ତ ଇଁ ଆପଣ ନେଚା ଲଗାଡ଼ସୁ ଠିକ୍ ଛେ ହେନେ ଏକ ଛେଚିକାଇ ଉପରେ ଲଗାଡ଼ସୁ ସେ ଦୋସ୍ତ ଇନେ ଗଜେ ଇନା ଆଇକନ୍ ପର ଇନା ଯେଉଁ ୱାଲା ଆଇକନ୍ ଛେ ଇନା ଗଜେ ଲିଲେ ଯେଉଁ ଫିର୍ ବାଦ ମେନା ଗଜେ ସବୁ ମୋଟ କରିଲେ ଯେଉଁ ହେନି ହତ୍ର କରିନେ ମଧ୍ୟ ଦୋସ୍ତ ସେ ଦେଖିଲୁ ଦୋସ୍ତ ଯେହେତୁ କରିଲେ ତ ଆପଣ ହେନି ଇନୁ ଗଜେ ସେ ଦବାଇନ୍ ରଖୁଛୁ ଦବାଇନ୍ ରଖନେ ମାଧ୍ୟମ ଦୋସ୍ତ ଯେ ବିଚ୍ ମାଲା ଆଇକନ୍ ଗଜେ କ୍ଲିକ୍ କରିଲେ ଯେଉଁ ଠିକ୍ ଛେ ଏନା ପର କ୍ଲିକ୍ କରିନେ ମାଧ୍ୟମ ଏନା ଗ୍ରୁପ୍ ପର କ୍ଲିକ୍ କରୁଛୁ ଫିର୍ ବାଦ ଏଡ଼ ଗ୍ରୁପ୍ ପର ହେନି ଫିର୍ ବାଦ ମୁଁ ଇଁ ରଖତି ଦୋସ୍ତ ଫଟୋ ଗଜେ ଆଡ଼ଜଷ୍ଟମେଣ୍ଟ କରିଲେ ଯେଉଁ ହେନି ନାନି ୟା ମୋଟି ତୁମର ହିସାବ ସେ ତୁମେ ୟୁଜ୍ କରିଲେ ଯେଉଁ ହେନି ଠିକ୍ ଛେ ଦୋସ୍ତ ତେଜି ଦେଖିଲୁ
अपनो ये फोटो यूज कर लेदा है नी। फिर बाद में नहीं कहते जरा सी मोटी कर लेसु है नी। तीन कहते दबाविन नीचे कर ले जू असी है नी। तो दोस्तों जतरा भी न्यू न्यू थे तो जरा जरा सपोर्ट करता रहो है नी। तो तुम्हारे लिए बहुत बहुत अच्छा अच्छा वीडियो एडिटिंग लेकर आते रहो है नी दोस्तों। तो हतर दे जो फिर प्लस आइकन पर क्लिक कर दो, फिर बाद में मीडिया पर क्लिक कर दो, सॉरी यो गोल वाला आइकन ले ले दो, फिर बाद में ना प्लस आइकन पर क्लिक कर दो है नी, फिर मीडिया पर क्लिक कर दो, फिर बाद में ये वाले पीएनजी ले ले दो है नी। ये वाले पीएनजी का लेने के बाद में बस यूज कर ले दो ठीक से। ये देख ले दोस्तों, फिर बाद में एड ग्रुप पर क्लिक कर दो, फिर बाद में जो अच्छे नहीं ना गजे इतना नाना नाना से तेना गजे मोटो कर ले दो है नी ठीक से। अत्र कण बंद ये फोटो छे नी, फोटो इतरिक नानी कर लेजू दोस्तों। कतरा भी नौला नौला से तैयार जरा जरा सपोर्ट करता रहो है नी। तो तुम्हारे लिए बहुत बहुत अच्छे अच्छे वीडियो एडिटिंग लेकर आते रहो है नी। ये देख लेबू जत्र है जाए नी दोस्तों, तीना गजे ऊपर से सार जू अस एडजस्टमेंट ऐसा कर लेना है नी दोस्तों। अत्र कण बंद में दोस्तों इतरिक फोटो छे नी, इतनी गजे से नानी कर लेजू ठीक से। फिर इन्हें दबाई रख दो, जहाँ अपनों काल को बनाए रहेंगे तेना पर क्लिक कर लेजो। ये देख लो, फिर बाद में यहाँ रख दोस्तों एक बॉर्डर से मंजे बैकग्राउंड से तेना का क्लिक कर लेजो। कहानों भी तुम्हारे हिसाब से तुम रख लेजो, मैं से कहते जी मस्त पसंद आई रही थी इन्हें कहते मैं रख लो मैंने दोस्तों। फिर इन्हें दबाइन उसे नीचे रख लेजो ठीक से। ये देख लो कतरो गजब तेरे किसी देखा नहीं मन जा अपना वीडियो स्टेटस है नहीं। देख लो दोस्तों अभी नौला नौला वीडियो एडिटिंग लेकर आते रहो दोस्तों, जरा जरा सपोर्ट भी करता रहो है नहीं। मैं तुम्हारे लिए बहुत बहुत अच्छे अच्छे वीडियो एडिटिंग लेकर आते रहो है ना दोस्तों। तो दोस्तों अपना आते ही ना वीडियो में सीखी जाते रहो है नहीं। अगर नहीं आवड़े दोस्तों कमेंट कर दो, मैं तुमको लिंक भी आप दे चाहिए तुम्हें ना तुम डाउनलोड कर तुम वीडियो भी बना सकते है ना दोस्तों। तो दोस्तों इन वीडियो मतलब अगला आइटम में फिर मिलसु और वीडियो धमाकेदार लेना आने वाले से इन वीडियो मतलब दोस्तों अगला आइटम फिर मिलसु। तब तक के लिए बाय, वीडियो आ रहा लगे दोस्तों जरूर शेयर कर जो।